କୃଷ୍ଣ ଗଡ଼ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାଙ୍ଗଣରେ ବନ ମହୋତ୍ସବ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବକା କୃଷ୍ଣ ଗଡ଼ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟତ୍ରୀଙ୍କ ଉପସ୍ଥିତିରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟବକା ଥାନା ଆଇଆଇସି ସୂର୍ଯ୍ୟକାନ୍ତି ଦାସ ମହା ଆଡ଼ମ୍ବର ସହିତ ଗୋଟିଏ ବୃକ୍ଷରୋପଣ କରିଥିଲେ। ବୀରମିତ୍ରପୁର ରେଞ୍ଜର ନୂତନ କୁମାର ହେମରନଙ୍କ ତତ୍ତ୍ୱାବଧାନରେ ଏହା ଆୟୋଜିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ ବିଭୀଷଣ ତନ୍ତି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ଜ୍ଞାନ ଚନ୍ଦ୍ର କଡ଼ା, ଅଣ୍ଡାଳି ରାଜସ୍ୱ ନିରୀକ୍ଷକ ବିକି ବାରିକ, ଏଏସ୍ଆଇ ପ୍ରଶାନ୍ତ କୁମାର ସେନାପତି, ଫ୍ରାନ୍ସିସ୍ ଏକା, ଯଶୋଦା ମାହାତୋ, ସ୍ଥାନୀୟ ଭଦ୍ରବ୍ୟକ୍ତି କମଲ ଲୋଚନ ଗଡ଼ତିଆ, ପ୍ରଭାକର ମହାନ୍ତି, ପଙ୍କଜ କୁମାର ସାହୁ, ସ୍କୁଲ ଚେୟାରମ୍ୟାନ ରାମନାଥ ସିଂ ରଘୁବଂଶୀ, ଲେମ୍ପୋଷ୍ଟ ଡାଇରେକ୍ଟର ଲକ୍ଷ୍ମୀଧର ସାଁ, ରାୟବଗା ବନପାଳ ବିପିନ ରକ୍ସା ଏହି ମନ ମହୋତ୍ସବ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅବଦୁଲ ସହାବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।